ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆଜି ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଏବେ ଦାଣ୍ଡପଟର ଦୃଶ୍ୟ ଟିକିଏ ଦେଖୁଛି। ଦେଖନ୍ତୁ କେମିତି ପାରାମାନେ ଉଡ଼ୁଛନ୍ତି। ଆଉ ସକାଳୁ ଆସିକି ବସିଥିବେ, ଯାହା ହେଲେ ଧାନ କି ଚାଉଳ ପକେଇଲେ ଏମାନେ ଖାଇକିରି ଉଡ଼ିକି ଯିବେ। ଆଉ କୁମାର ପୂର୍ଣ୍ଣିମାର ସକାଳେ ମୁଁ ଟିକିଏ ପୂଜା କରିଥିଲି, ତ ତା'ର ଟିକିଏ ଭିଡ଼ିଓ କରିଦେଇଥିଲି ମନ୍ଦିରର, ଘର ଭିତର ମନ୍ଦିରର, ଟିକିଏ ଦେଖିନିଅନ୍ତୁ ମୋ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ବଟନ୍କୁ ଟିକିଏ କ୍ଲିକ୍ କରିଦେବେ, ପ୍ରଥମେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର୍ କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକିଏ। ଫ୍ରେଣ୍ଡସ୍, ହାଏ, ନମସ୍କାର, ଜଗନ୍ନାଥ। ଆଉ ଆଜି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ସବୁ ବର୍ଷାରେ ଫିକା ଫିକା ହେଇଯାଇଛି। ଆଉ ଦାଣ୍ଡପଟରେ ସବୁ କାଦୁଅ କାଦୁଅ ହେଇଛି। ଦାଣ୍ଡ କେମିତି କାଦୁଅ କାଦୁଅ ସାଇ ଆଜିକାଲି ଜମାନାରେ ମନ୍ଦିର ଗୋଟେ କେବେ ନଥିବ କେଉଁଠି। ଖାଇବ ଡାଲମା ଭାତ ଟମାଟୋ ଭଜା ଆଉ ମିକ୍ସଚର। ସବୁ ବାରି ଘର କାଦ ଓଦା ପୁରା, ଆଉ 5-6 ଦିନ ହେଲାଣି ବର୍ଷା ଲାଗି ରହିଛି। ଆଉ ସକାଳର ସବୁ କାମ ସରିଲାଣି ବର୍ଷା ପାଗରେ, ଆଉ ରୋଷେଇ ଚାଲିଛି। ଆଉ ରୋଷେଇରେ କିଛି ସ୍ପେଶାଲ କିଛି ନାହିଁ, ଘରେ ଏଇଟା ଚଙ୍କରା ପୂଜା ସରିଯାଇଛି, ଜହ୍ନକୁ ଟିକେ ପଲଦେଇ ଦେବା ଲିଆ ପୂଜା। ଆଉ ଆଜି କୁମାର ପୂର୍ଣ୍ଣିମା ବ୍ଲଗ୍, ସେଥିପାଇଁ ସବୁ ଏସବୁ ଦେଖେଇଲି। ଆଉ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।